ଓଡ଼ିଶାର ପଇସା ମ୍ୟାନ୍ ଆପଣ ଜାଣିଛନ୍ତି କି ସେ କିଏ? ସେ ହେଉଛନ୍ତି ବଲାଙ୍ଗୀରର ବଜରଙ୍ଗଲାଲ ଅଗରୱାଲ, ଯିଏକି 73 ବର୍ଷ ବୟସର ଜଣେ ବ୍ୟକ୍ତି, କିନ୍ତୁ ଓଡ଼ିଶାର ଘର ବଲାଙ୍ଗୀର ଜିଲ୍ଲା, କିନ୍ତୁ ପୁରା ବିଶ୍ୱ ଭ୍ରମଣ କରିଛନ୍ତି, ପୁରା ଭାରତବର୍ଷ ଏବଂ ମୋଗଲ ସାମ୍ରାଜ୍ୟଠୁ ଆରମ୍ଭ କରି ବର୍ତ୍ତମାନର କରେନ୍ସି ଅର୍ଥାତ୍ ମୁଦ୍ରା ବା ପଇସା ଟଙ୍କା ଯାହାକୁ ଆମେ କହୁଛନ୍ତି ପୁରା ତାର କଲେକ୍ଟ କରିଛନ୍ତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବି। ଇଏ ହେଉଛି ବଜରଙ୍ଗଲାଲ ଅଗରୱାଲଙ୍କର ଯାହା କଲେକ୍ଟ ସେ କରିଛନ୍ତି ତାଙ୍କ ପିଲାବେଳୁ, ଅର୍ଥାତ୍ ସେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ ସେତେବେଳରୁ ପଇସା କଲେକ୍ସନ୍ କରିବା ତାଙ୍କର ଗୋଟେ ସଉକ ଥିଲା। ଇଏ କେବଳ ମାତ୍ର ଗୋଟିଏ ଭାଗ ତାଙ୍କ କହିବା କଥା। ତାଙ୍କ ବଲାଙ୍ଗୀରରେ ଯେତେ ଘର ଅଛି ତାଙ୍କର ସେ ଘରେ 4-5ଟି ଘରେ ଏଇଭଳିଆ ସେ ପଇସା କଲେକ୍ସନ୍ କରିଛନ୍ତି। ଆପଣ ଦେଖିପାରୁଥିବେ ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛି କେତେ କାହିଁ ବର୍ଷ ପୁରୁଣାର ଇଏ ପଇସା। ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ବଡ଼ ସେ ଯେଉଁ ପ୍ୟାକେଟ କରିଛନ୍ତି ଅର୍ଥାତ୍ ସେ ଯେଉଁ ଫଟୋଗ୍ରାଫି କରିଛନ୍ତି, ଆପଣଙ୍କୁ ଭିଜୁଆଲ ଗୋଟେ ପରେ ଗୋଟେ ଦେଖାଇବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟକାଳ ସମୟରୁ କୁଆଡ଼େ ଯାଇଛନ୍ତି ଏବଂ କେଉଁ କେଉଁ ନେତା ମନ୍ତ୍ରୀଙ୍କ ସହିତ ବୁଲିଛନ୍ତି, କାର୍ଯ୍ୟକାଳ କେତେ ରହିଛି, ଇଏ ପୁରା ଫଟୋ ସେ କଲେକ୍ଟ କରିଛନ୍ତି। ଅର୍ଥାତ୍ ଇଏ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ 19/11/2014 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 33 ସାଲ କେ ବାଦ ଫେଜି ଯାତ୍ରା। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏଇ ଯେଉଁ ଡେଟ୍ ରହିଛି 19/11/2014, ଏଠି ଆପଣ ଦେଖନ୍ତୁ, ଟିକେ ଜୁମ୍ କରନ୍ତୁ, କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ଦେଖନ୍ତୁ 19/11/14 ରହିଛି। ଇଏ ହେଉଛି ସ୍ୱତନ୍ତ୍ରତା ଯେ ବଜରଙ୍ଗଲାଲ ଅଗରୱାଲ କରିଛନ୍ତି। ଏଠି ବି ଆପଣ ଦେଖିପାରିବେ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିଟ୍ ଟୁ କାଠମାଣ୍ଡୁ ନେପାଳ 25/11/2014। ଆପଣ ଏଠି ମଧ୍ୟ ଦେଖିବେ ଯେ 25/11/14 ରହିଛି। ଏଇଭଳିଆ ତାଙ୍କର ପୁରା ସାମ୍ପୁଲ ରହିଛି। ଇଏ ପାଖାପାଖି 200 ପୁରା ଫଟୋଗ୍ରାଫି ସେ ରଖିଛନ୍ତି ଏବଂ ତାଙ୍କର ଇଚ୍ଛା ଅଛି ଯେ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିଦେବେ, ଆକୁ ଯେଉଁ କଲେକ୍ସନ୍ କରିଛନ୍ତି ତାକୁ ମଧ୍ୟ ଦର୍ଶେଇବେ। ଆପଣ ଦେଖୁଥିବେ ଇଏ ପୁରା ଚିତ୍ର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି G4 ସମିଟ୍ ନ୍ୟୁୟର୍କ, ଯାହା 26/9/2015 ରହିଥିଲା ଏବଂ ସେ ସେଇ 10 ଟଙ୍କିଆ କଲେକ୍ସନ୍ କରିଛନ୍ତି। ଆପଣ ଦେଖୁଥିବେ ଏଠି 26/9/15, ଅର୍ଥାତ୍ ଇଏ ପୁରା ତାଙ୍କର ଗୋଟେ ନିଶା ରହିଥିଲା। ପୁଣି ଥରେ ଆପଣଙ୍କୁ ଦେଖେଇବି ଯେ ଯେତିକି କେନ୍ଦ୍ର ବା କ୍ୟାବିନେଟ୍ ମନ୍ତ୍ରୀମଣ୍ଡଳ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର, ତାଙ୍କର ମଧ୍ୟ ଫଟୋ କଲେକ୍ସନ୍ କରିଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ରହିଛି। ଆପଣ ଦେଖୁଥିବେ ଯେ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଡେଟ୍ ଅଫ୍ ବାର୍ଥ କହିବା ଅନୁସାରେ ଯେ 26/6/1979 ଯାହା ରହିଛି ସେ ସେଇ 10 ଟଙ୍କିଆ ନୋଟ୍ ମଧ୍ୟ ରଖିଛନ୍ତି। ସେଇଭଳି ବିଭିନ୍ନ ଆପଣ ଦେଖୁଥିବେ ଏଠି ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ଜନ୍ମଦିନର ରହିଛି, ଅମିତ ଶାହାଙ୍କର ରହିଛି। କେବଳ ଏତିକି ନୁହଁ, ଜାତୀୟ ଗଣମାଧ୍ୟମର ବଡ଼ ବଡ଼ ଆଙ୍କର, ନ୍ୟୁଜ୍ ଏଡିଟର, ବୁଲେଟିନ୍ ପ୍ରଡ୍ୟୁସର ଇଭିନ୍, ସେମାନେ ସମସ୍ତଙ୍କର ରଖିଛନ୍ତି। ଆପଣ ପୁରା ଦେଖୁଥିଲେ ଏଇ ଚିତ୍ର। କେବଳ ଏତିକି ନୁହେଁ, ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବରେ ବହୁତ ପୁରୁଣା ନୋଟ୍। ଆପଣ ଜାଣିଛନ୍ତି ଯେ ବହି ଯେତେବେଳେ କିମ୍ବା କୌଣସି ବହି ନୂଆ ଆସେ ସେତେବେଳେ ଗୋଟେ ଗୋଟେ ବହିରେ ଅଧିକ କାଗଜ ଥାଏ ବା ସେଇ ବହିଟାକୁ ଆଉ ଥରେ ପବ୍ଲିଶ କରାଯାଏନି। ଆପଣ ଦେଖିପାରୁଥିବେ ଏଥିରେ ମଧ୍ୟ 500 ଟଙ୍କିଆ ନୋଟ୍ରେ ଅଧିକ ଖଣ୍ଡିଏ କାଗଜ ରହିଯାଇଛି, ଯାହାଫଳରେ ରିଜେକ୍ଟ ହୋଇଯାଇଛି। ଏଇ ପଇସାକୁ ସେ ମଧ୍ୟ କଲେକ୍ଟ କରିଛନ୍ତି ବା ରଖିଛନ୍ତି। କେବଳ ଏତିକି ନୁହେଁ, ଜଗନ୍ନାଥ ମନ୍ଦିର ଯେତେବେଳେ ନବକଳେବର ସମୟ ଆସିଥିଲା ସେତେବେଳେ ମଧ୍ୟ ଏ ଦୃଶ୍ୟ ଆପଣ ଦେଖିବେ, ଏ ଫଟୋ ରହିଛି ଶ୍ରୀ ଜଗନ୍ନାଥ ନବକଳେବର 1000 ଟଙ୍କିଆ ନୋଟ୍ କଏନ୍ ରହିଛି ଏବଂ ଦେଖିପାରୁଥିବେ ଇଏ 1000 ଟଙ୍କିଆ ନୋଟ୍ କଲେକ୍ସନ୍ ସେ ମଧ୍ୟ କରିଛନ୍ତି। ଇଏ ଜଣେ ବିରଳ ବ୍ୟକ୍ତିତ୍ୱ ଯିଏ ଅନେକ ପଇସା କଲେକ୍ସନ୍ କରିଛନ୍ତି, ସେ କହିବାକୁ ଗଲେ ଜଣେ ବିଜନେସ୍ମ୍ୟାନ୍। ତାଙ୍କ ସହିତ ଆଜି ଆଲୋଚନା କରିବା, ଏତେ କଥା ପରେ ତାଙ୍କଠୁ ତାଙ୍କ ମୁହଁରୁ ଶୁଣିବା ଯେ ସିଏ କେମିତି ଏ କଲେକ୍ସନ୍କୁ କଲେ ଆଉ କାହିଁକି ଏଇଭଳିଆ ଚିନ୍ତା ଆସିଲା। ସାର୍, ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଜଣେ ବ୍ୟକ୍ତି, ନିଶାରେ ପେସାରେ ଜଣେ ବିଜନେସ୍ମ୍ୟାନ୍, ନିଶା କେମିତି ହେଲା? ସେ ଟଙ୍କିଆ ନୋଟ୍ ଦେଖିଲା ପରେ ମୋ ଇଚ୍ଛା ହେଲା କି ଏମିତି ନୋଟ୍ ଜମା କରିବା ଆମେ ବି, ଆଉ ସେଦିନୁ ନିଶା ଲାଗିଲା। 55 ବର୍ଷ ହେଲାନି ସେଦିନୁ କରୁଛି ସବୁ। କାହାକୁ କାହାକୁ ଏ କରେନ୍ସି ଗିଫ୍ଟ କରିଛନ୍ତି ସାର୍? ହଁ, ଦେଇଛି କନକବର୍ଦ୍ଧନ ସିଂହଦେଓକୁ ଦେଇଛି, ସଙ୍ଗୀତା ସିଂହଦେଓକୁ ଦେଇଛି, ଏୟୁ ସିଂହଦେଓକୁ ଦେଇଛି, ଧର୍ମେନ୍ଦ୍ର ପ୍ରଧାନକୁ ଦେଇଛି, ନରେନ୍ଦ୍ର ମୋଦିକୁ ବି ସ୍ପିଡ୍ ପୋଷ୍ଟରେ ପଠେଇଛି 17-5। କିନ୍ତୁ ଆପଣଙ୍କ ମୁହଁରୁ ନିହାତି ଆମ ଦର୍ଶକ ଶୁଣିବାକୁ ଚାହୁଁଥିବେ ଯେ ଏଇ ଯେଉଁ ବାର୍ଥଡେ ନୋଟ୍ ଆପଣ କରିଛନ୍ତି, କ'ଣ ସେଥିରେ ଅଲଗା ଅଛି, କ'ଣ ଅଲଗା ଜିନିଷ ଅଛି ସାର୍ ସେଥିରେ? ଏଥିରେ ସ୍ୱତନ୍ତ୍ରତା ବେଲେ ନୂଆ ହବିଟେ କଲେକ୍ସନ୍ ନୋଟ୍ ସିକା ସମସ୍ତେ କରନ୍ତି। ମୁଁ ଭାବିଲି ମୁଁ ଏମିତି ଗୋଟେ ନୂଆ ଜିନିଷଟେ କରିବି, ଲୋକଙ୍କୁ ଦେଖେଇବି। ଆପଣଙ୍କ ଘରେ କେତେ ଏମିତି ପଇସା କରେନ୍ସି ରଖିଛନ୍ତି? ଇଏ 2000ରୁ ବେଶୀ ଅଛି ମ୍ୟାଡ଼ାମ।
ସବୁ ଟୋଟାଲ ଯେତେ ଆଜି ତକ ଅଛନ୍ତି ଅଭିନେତ୍ରୀ ଅଭିନେତା ସମସ୍ତଙ୍କର ଅଛି, କ୍ରିକେଟ ଖିଲାଡ଼ି ରଜତ ଶର୍ମା, ଅଞ୍ଜନା, ଓମ କଶ୍ୟପ, ଯେମିତି ଅଡ଼ାନୀ, ଅମ୍ବାନୀ, ରାମଦେବ ବାବା ସମସ୍ତଙ୍କର ଅଛି। ଘରେ କିଏ କିଛି ନାହିଁ କହନ୍ତି, ସବୁ ସପୋର୍ଟ କରୁଛନ୍ତି। ମୋ ନାତୁଣୀ ଖାଲି ଯଦି ସବୁବେଳେ କହେ ଦାଦାଜୀ ୱେଷ୍ଟେଜ୍ ଅଫ୍ ମନି, ଦାଦାଜୀ ୱେଷ୍ଟେଜ୍ ଅଫ୍ ମନି, ଆଉ କିଛି କାହାର ଅସୁବିଧା ନାହିଁ। ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମୁଁ ଯେତେବେଳେ ଆମର ନୂଆ ବାହାରେ ଶିକା, ମୁଁ ଡ୍ରାଫ୍ଟ ପଠାଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ 4 ସେଟ୍ର ଡ୍ରାଫ୍ଟ ପଠାଉଛି। ଆଜି ବି ରିଜର୍ଭ ବ୍ୟାଙ୍କରେ ମୋର 10 ଶିକାର ଡ୍ରାଫ୍ଟ ପଡ଼ିଛି, 6 ପରେ ଆସେ। ମୁଁ ଫେରିବି ଆପଣଙ୍କ ପାଖକୁ। ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଜଣେ ବ୍ୟକ୍ତି ଯେ କି ଏତେ କରେନ୍ସି କଲେକ୍ଟ କରିଛନ୍ତି, ଇଏ ନିହାତି ଉଦାହରଣ ସୃଷ୍ଟି କରିଛନ୍ତି ଯେ କେହି ବି ଚାହିଁଲେ ଯାହା ବି ଚାହିଁଲେ ସେ କରିପାରିବ। ପୁଣି ଥରେ ଆପଣଙ୍କୁ ଭିଜୁଆଲ୍ ଦେଖାଇବି, ମାନେ ଏତେ ସାରା ସେ କଲେକ୍ଟ କରିଛନ୍ତି ଟଙ୍କା। ଆପଣ ଦେଖୁଥିବେ 500 ଟଙ୍କା, 100 ଟଙ୍କା, 50 ଟଙ୍କା, ଇଏ କେବଳ ଆଜିକାର ବା ଏବେ ଆମେ ଯାହା ପ୍ରଚଳନ କରୁଛନ୍ତି ତାହା ନୁହଁ, ବୋଧହୁଏ ଇଏ 50 ବର୍ଷ, 100 ବର୍ଷ, 25 ବର୍ଷ ଏଇଭଳିଆ। ଆମେ ଯେତେବେଳେ ପୁସ୍ତକ ମେଳା ଯାଆନ୍ତି, ପୁସ୍ତକ କିଣନ୍ତି, କିନ୍ତୁ ସିଏ ବଜରଙ୍ଗ ଲାଲ ଅଗରୱାଲ ସେତେବେଳେ ଯେତେବେଳେ ଯାଆନ୍ତି ବିଭିନ୍ନ ବମ୍ବେ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ ବା ଦିଲ୍ଲୀ କୁହନ୍ତୁ, ସବୁ ପଇସା କାରଖାନା ଯେଉଁ କୁହାଯାଉଛି, ଯାହା ପଇସାର ହବ୍ କୁହାଯାଉଛି, ସେଠି ମଧ୍ୟ ଯାଉଛନ୍ତି ଏବଂ ଏଇଭଳି ପଇସାକୁ ଅଧିକ ଟଙ୍କାରେ କିଣି ନିଜେ ଖୁସି ହେଉଛନ୍ତି, କୌଣସି ବେପାର ମନୋବୃତ୍ତି ନାହିଁ। ଆପଣ ଆଉ ଥରେ ଭିଜୁଆଲ୍ ଏଇଟା ଦେଖିବେ ଯେ ଏଠି 1000 ଟଙ୍କିଆ ନୋଟ୍ ରହିଛି ଏବଂ 3 1000 ଟଙ୍କିଆ ନୋଟ୍ରେ ଅଲଗା ଅଲଗା ଜିନିଷ ରହିଛି। ଏଠି ଦେଖନ୍ତୁ ନମ୍ବର ରହିଛି କିନ୍ତୁ ଏଠି ନାହିଁ, ଏଠି ନମ୍ବର ରହିଛି କିନ୍ତୁ ଏଠି ନାହିଁ, ଏଠି 2 ଯାକରେ ନାହିଁ। ଇଏ ଅନନ୍ୟ ଚିତ୍ର ଯାହା ବଜରଙ୍ଗ ଲାଲ କଲେକ୍ଟ କରିଛନ୍ତି। ତାଙ୍କର ଇଚ୍ଛା ଅଛି ଯେ ମୁଁ ଯାହା ସବୁ କଲେକ୍ଟ କରିଛି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ତାକୁ ସଂଗୃହୀତ କରନ୍ତୁ। ଇଏ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ମୁସଲିମ ଲୋକମାନଙ୍କର 786 ଗୋଟେ ଲକି ନମ୍ବର ବା ତାଙ୍କର ଯାହା ନମ୍ବର ରହିଛି ତାକୁ ଦେଖନ୍ତୁ, ସେ ମଧ୍ୟ କଲେକ୍ଟ କରିଛନ୍ତି 786। ଏଠି ଆପଣ ଦେଖୁଥିବେ 500 ଟଙ୍କିଆ ନୋଟ୍ରେ 786, 50 ଟଙ୍କିଆ ନୋଟ୍ରେ 786, 10 ଟଙ୍କିଆ ନୋଟ୍ରେ ମଧ୍ୟ ରହିଛି। ଏଇଭଳି ଅନେକ କ୍ଷେତ୍ର ରହିଛି। ତାଙ୍କ ପରିବାର ଲୋକ ଆଜି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ଭଣଜା ଯିଏ ଅଛନ୍ତି ସିଏ ବି ଜଣେ ବିଜନେସ୍ମ୍ୟାନ୍, ସିଏ କୁହନ୍ତି ଯେ ମାମୁଙ୍କର ଏ କାମ ପାଇଁ ତାଙ୍କ ଘରେ ମଧ୍ୟ ବେଶ୍ ପ୍ରଶଂସା କରନ୍ତି। ସାର୍ ବେଶୀ ସମୟ ନେବିନି, ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ମାମୁଙ୍କର ଏଭଳି ନିଶା କେତେ ଖୁସି ଦିଏ? ବହୁତ ଖୁସି, ବହୁତ ଗର୍ବ ଅନୁଭବ ହେଉଛି। ମୁଁ ଗର୍ବ ଅନୁଭବ କରିବା ସାଙ୍ଗେ ସାଙ୍ଗେ ମୁଁ ଚାହୁଁଛି ମାମୁଙ୍କୁ ଆମ ଯେମିତି ମାରୱାଡ଼ି ସମ୍ପ୍ରଦାୟର ଜିଲ୍ଲାସ୍ତରୀୟ ଏବଂ ମାନେ ଜାତୀୟ ସ୍ତରୀୟରେ ତାଙ୍କୁ ସମ୍ମାନ କରିବାକୁ ଚାହୁଁଛି। ଆଉ ସରକାରଙ୍କୁ ରଖିବି, ସରକାରଙ୍କଠାରୁ ଅନୁରୋଧ ରଖିବି ଯେ ମାମୁଙ୍କର ଏସବୁ ଜିନିଷ କେମିତି ସୁରକ୍ଷିତ ରହିବ ଭବିଷ୍ୟତରେ, ଆଉ ତାଙ୍କର ଅନନ୍ୟ କଲେକ୍ସନ୍ ଗୁଡ଼ାକୁ ତାଙ୍କ ମ୍ୟୁଜିୟମ୍ ହିସାବରେ ରଖିବା। ତାଙ୍କ ଦେଖିବାକୁ ଯାଆନ୍ତି କିନ୍ତୁ କିଏ ଜାଣନ୍ତି ନାହିଁ ଯେ ଏଭଳିଆ ପ୍ରତିଭାବାନ ବ୍ୟକ୍ତିଙ୍କ ପାଖରେ ଏସବୁ ଜିନିଷ ଅଛି ବୋଲିକିରି। ମୋର ଯେମିତି ଗୋଟେ ସୌକ ଥିଲା, ମୁଁ ଯାଇକରି ଗୋଟେ ଗୋଟେ ଦେଖିଲେ ମୋତେ 4 ଲାଗିଥିଲା। ମାମୁଙ୍କର ସ୍ୱତନ୍ତ୍ରତା ଏଇଆ, ଯେମିତି ସପୋଜ ଯେମିତି ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ, ତାଙ୍କ ଜନ୍ମଦିନର ସାଙ୍ଗରେ ତାଙ୍କ ଜନ୍ମଦିନ ନୋଟ୍ ସଂଖ୍ୟା ସିରିଜ୍ରେ ସେ ତାଙ୍କୁ ମାନେ କଲେକ୍ସନ୍ କରିବା। ଯେମିତି ତାଙ୍କ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି 57, 57 ସମସ୍ତଙ୍କର ଡେଟ୍ ଅଫ୍ ବାର୍ଥର ସେଭଳିଆ କଲେକ୍ସନ୍। ତାପରେ ଆପଣ ସେଲିବ୍ରିଟି, ଇଣ୍ଡିଆନ୍ କ୍ରିକେଟ୍ ପ୍ଲେୟର, ଅଲ୍ ଇଣ୍ଡିଆର ଯେତେ ସିଏମ୍ ଅଛନ୍ତି ସମସ୍ତଙ୍କର ମାନେ ଡେଟ୍ ଅଫ୍ ବାର୍ଥର ନୋଟ୍, ଯେମିତି ଆମର ଅନରେବୁଲ୍ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ ଜୀଙ୍କର, ତାଙ୍କର ଡେଟ୍ ଜନ୍ମସ୍ଥାନ 16/10/1986 ତାଙ୍କୁ ତାଙ୍କୁ ଭେଟିକି ତାଙ୍କୁ ଗିଫ୍ଟ କରିବା ତାଙ୍କ ନିଶା ରଖିଛନ୍ତି। ବହୁତ ତାଙ୍କର ଗୋଟେ ନିଶା ଥିଲା, 55 ବର୍ଷ ହେଇଗଲା ତାଙ୍କର ଗୋଟେ ଆମର ରାଜସ୍ଥାନର ବାଲାଜୀ ମେହେନ୍ଦିପୁର, ମେହେନ୍ଦିପୁରରେ ଜଣେ ବାଲାଜୀ ଅଛନ୍ତି ହନୁମାନଜୀ, ତାଙ୍କର ପ୍ରେରଣା ହେଲା ଯେ ତାଙ୍କୁ ଆଶୀର୍ବାଦ ହେଲା ତୁ ସବୁ କର ତୋ ପଛରେ ମୁଁ ଅଛି, ତାଙ୍କର ଆଶୀର୍ବାଦରୁ ସେ ଯାଏଁ କରିଛନ୍ତି, ଆଶୀର୍ବାଦଟା ତାଙ୍କୁ ଏକା ସେ ଦେଉଛନ୍ତି। ନିହାତି ଆପଣ ଶୁଣୁଥିଲେ ଯେ ପରିବାର ଲୋକଙ୍କର ଯାହା କହିବାର କଥା ଥିଲା ଯେ ଯେଉଁ ସିଏ ଅନନ୍ୟ ଇଏ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସମସ୍ତେ କେଉଁଠି ନା କେଉଁଠି ଖୁସି ତାଙ୍କ ପରିବାର ଲୋକ। ଇଏ ଭିଜୁଆଲ୍ ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସେ 10 ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ କଲେକ୍ଟ କରିଛନ୍ତି ଏବଂ ତାଙ୍କର ଇଚ୍ଛା ରହିଛି ଯେ ଇଏ ରାଜ୍ୟ ସରକାର ଆକୁ ସଂଗୃହୀତ କରିବେ, କାହିଁକିନା ୟା ପରେ ସିଏ ଚାହୁଁଛନ୍ତି ମୁଁ ଯେଉଁ ଜିନିଷ କଲେକ୍ଟ କରିଛି ତାକୁ ଆଉ ଥରେ କେହି ଜଣେ ସଂଗୃହୀତ କରିକି ରଖୁ, କାହିଁକିନା ଇଏ ଧୀରେ ଧୀରେ ଲୁପ୍ତ ହୋଇଯିବ। ପୁଣି ଥରେ ଭିଜୁଆଲ୍ ଦେଖାଇବା ପାଇଁ
ପାଇଁ ଚାହିଁବି ଯେ ଯେଉଁ ବଜରଙ୍ଗ ଲାଲ କହୁଥିଲେ ଯେ ଯେମିତି ସେ ବାର୍ଥଡେ ନୋଟ୍ ମଧ୍ୟ କରୁଛନ୍ତି, ଆଉ ଇଏ ନିହାତି ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କୁ ମଧ୍ୟ ପ୍ରେରଣା ଦେବ ଯେ କମ୍ ସେ କମ୍ ଯାହାର ଇଚ୍ଛା ଶକ୍ତି ଅଛି ଯେଉଁ କୌଣସି କ୍ଷେତ୍ରରେ କାହିଁକି ହଉ ନା କାହିଁକି ସେ କିଛି ବି କରିପାରିବ। ଆପଣ ଏଠି ଦେଖୁଛନ୍ତି ବହୁତ ପୁରୁଣା ନୋଟ୍, 100 ରୁପିଜ୍ ହୁଏତ ଆମେ କେବେ ଦେଖିବି ନଥିବା ଏମିତିକା ସେ ନୋଟ୍ ମଧ୍ୟ କଲେକ୍ସନ୍ କରିଛନ୍ତି। ୟାକୁ ଦେଖନ୍ତୁ, ଇଏ ପାଖାପାଖି 50 ବର୍ଷ ତଳର ନୋଟ୍, 1000 ରୁପିଜ୍, ଯାହାକୁ କେହି ଦେଖିନଥିବେ ହୁଏତ। ଇଏ କେବଳ ଗୁଗୁଲରେ ବି ମାରିଲେ ଇଏ କମ୍ ଦେଖିବା ପାଇଁ ମିଳୁଥିବ। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଇଏ 2 ଟଙ୍କିଆ ନୋଟ୍ ଯାହା ରହିଥିଲା ବର୍ତ୍ତମାନ ଧୀରେ ଧୀରେ ଇଏ ଅଚଳ ମଧ୍ୟ ହେଲାଣି ଏବଂ ଆକୁ କେହି ବ୍ୟବହାର ମଧ୍ୟ କରୁନାହାନ୍ତି। କିନ୍ତୁ ଇଏ ଗୋଟିଏ ନିଶା ବଜରଙ୍ଗ ଲାଲଙ୍କର, ଯିଏ ବର୍ତ୍ତମାନ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଅନନ୍ୟ ପରିଚୟ ଦେଇପାରିଛି। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ ବଜରଙ୍ଗ ଲାଲ କେଉଁଭଳି ଭାବରେ ଇଏ ପୁରା କରିଛନ୍ତି, ଯେ ନବକଳବର ସମୟରେ ବି ନୋଟ୍ ଯେତେବେଳେ ହେଇଥିଲା ନୂଆ 1000 ଟଙ୍କିଆ କଏନ୍ ମଧ୍ୟ ସେ କରିଥିଲେ, ଶେଷ ପ୍ରତିକ୍ରିୟା ନେବା। ସାର୍, ଆପଣ ଏତେ ସୁନ୍ଦର କଲେକ୍ଟ କରୁଛନ୍ତି, ଆପଣଙ୍କର ଇଚ୍ଛା କ'ଣ ଅଛି ଯେ ଶେଷ ସମୟ ପର୍ଯ୍ୟନ୍ତ ଆପଣ ଏହା କରିବେ ନା ଆଉ କିଛି ଇଚ୍ଛା ଅଛି ଏ ଯେଉଁ କଲେକ୍ସନ୍କୁ ନେଇକି ଆପଣଙ୍କର କ'ଣ ଇଚ୍ଛା ଅଛି? ନାଇଁ, ମୁଁ ଜୀବନ୍ତ ଯେତେବେଳେ ତାକୁ ରହିବି ସବୁ କଲେକ୍ସନ୍ କରିବି, ମଲା ପରେ ଯେ ଯେମିତି ହେବ ପୁଅମାନେ ଯାହା କରିବେ କରିବେ। ଆପଣ ଏଇ ଯେଉଁ ପ୍ରଥମରୁ ଯେତେବେଳେ ଆକୁ ସବୁ ଆଣିଥିଲେ କେତେ କଷ୍ଟ ହେଇଥିଲା ସଂଗ୍ରହ କରିବା, କଷ୍ଟ ହେଇଥିଲା କି? କଷ୍ଟ ତ ବହୁତ ହୁଏ, 1000 ଟଙ୍କି ନୋଟ୍ ଯେମିତି ଅଛି 500 ପୂର୍ଣ୍ଣ କଷ୍ଟ ବହୁତ ହୁଏ। ମ୍ୟାଡ଼ାମ୍ ଆଣିବାକୁ ମୁଁ ଚାହିଁ ଗଲେ ଦିନେ ରଖେ, ନୋଟ୍ କିଣିବି ବୋଲିକରି ଦିନେ ରଖେ ଆଉ ନୋଟ୍ ସବୁ କିନେ। ହଁ, ଆପଣଙ୍କ ଘରେ କେମିତି ସପୋର୍ଟିଭ କରନ୍ତି? ଘରେ କେହି କିଛି କହନ୍ତି ନା, ଘରେ ସମସ୍ତେ। ମାନେ ଆଉ କାହାକୁ କାହାକୁ ଭେଟି ଦେବା ପାଇଁ ଇଚ୍ଛା ଅଛି ଏଭଳି? ନା, ନରେନ୍ଦ୍ର ମୋଦିକୁ ଭେଟିକରି ତାର ପୁରା ଯାଇଛନ୍ତି ସବୁ ଦେବି, ଆଉ 57 କ୍ୟାବିନେଟ୍ ମନ୍ତ୍ରୀର ଦେଇଦେବି, ସରିଗଲା ଆଉ କ'ଣ, 73 ଇୟର୍ସ ବି ହେଲା ଆଉ। ଓକେ, ବଜରଙ୍ଗ ଲାଲ ଆପଣ ଶୁଣୁଥିଲେ ଯେ ଆଉ ଗୋଟିଏ ଭିଜୁଆଲ ମାତ୍ର ଦେଖିବା ପାଇଁ ଚାହିଁବି ଯେ ସୋଲେ ଫିଲ୍ମ ବୋଧେ ସମସ୍ତେ ଦେଖିଥିବେ ଆଉ ସେ ଡାଇଲଗ୍ ମଧ୍ୟ ମନେଥିବ। ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଏ ଯେଉଁ ହେଡ୍ ଆଉ ଟେଲ୍, ବିରୁ ବୋଲ୍ ହେଡ୍ ୟା ଟେଲ୍, ଇଏ ଆପଣ ପୁରା ଓଲଟେଇକି ମଧ୍ୟ ଚିତ୍ର ଦେଖାଉଛୁ, ଦୁଇଟା ଯାକ ସମାନ ରହିଛି। ଏ କଲେକ୍ଟ ମଧ୍ୟ ବଜରଙ୍ଗ ଲାଲ କରିଛନ୍ତି। ଇଏ ହେଉଛି ମୋଗଲ ସାମ୍ରାଜ୍ୟ ଏବଂ ବ୍ରିଟିଶ ଶାସନ ସମୟରେ ଆପଣ ଦେଖୁଥିବେ ଇଏ ଛୋଟ ଛୋଟ ପଇସା ବା ମୁଦ୍ରା ସେ ସମୟରେ ମଧ୍ୟ କଲେକ୍ଟ କରିକି ରଖିଛନ୍ତି ବଜରଙ୍ଗ ଲାଲ। ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ବଜରଙ୍ଗ ଲାଲ ବର୍ତ୍ତମାନ ପ୍ରେରଣା ହୋଇଛନ୍ତି ଏବଂ ତାଙ୍କର ଯାହା ଇଚ୍ଛା ଅଛି ଯେ ପରିବାର ମଧ୍ୟ ଏଥିରେ ସପୋର୍ଟ କରିଛନ୍ତି, କାହିଁକି ନା ଜଣେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଲୋକ କିନ୍ତୁ ବିଜନେସ୍ ପରବର୍ତ୍ତୀ ସମୟରେ କରୁଛନ୍ତି, କିନ୍ତୁ ଇଚ୍ଛା ଅଛି ଏ ଯାହା କଳାକୃତି ସେ କରୁଛନ୍ତି ବା ତାଙ୍କ ମୁଣ୍ଡରେ ଯାହା ସେଟ୍ ମାଇଣ୍ଡ ସେଟ୍ ସେ କରିଛନ୍ତି ଯେ ମୁଁ ଯେଉଁ କଲେକ୍ଟ କରୁଛି କମ୍ ସେ କମ୍ ତାକୁ ପରବର୍ତ୍ତୀ ସମୟରେ ସମସ୍ତେ ତାକୁ ସଜାଡ଼ିକି ରଖନ୍ତୁ ଏବଂ ଇଏ ଆଗାମୀ ପିଢ଼ି ପାଇଁ ଗୋଟେ ଉଦାହରଣ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।